ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସାନ୍ ଫର୍ ଏଭର୍ 319କୁ, ପୁଣି ଏକ ନ୍ୟୁ ରେସିପି ସହିତ। ତ ମୁଁ ଆଜି ଆପଣଙ୍କ ସହିତ ଅଁଳାର ଗୋଟିଏ ରେସିପି ସେୟାର କରୁଛି, ଯେଉଁଟାକି ଅଁଳା ଆଚାର ବି ଆପଣ କହିପାରିବେ। ତ ମାର୍କେଟରୁ ମୁଁ ଫାଷ୍ଟ 1 KG ଅଁଳା ଆଣିଥିଲି, ତାକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେଇଥିଲି ଆଉ ତାକୁ ମୁଁ ଏଇଠି ଏମିତି ଷ୍ଟିମ୍ ଦେଇଦେଉଛି। ଏମିତି ଷ୍ଟିମର୍ ତ ସମସ୍ତଙ୍କ ପାଖରେ ଘରେ ଆଭେଲେବୁଲ୍ ଥାଏ। ଷ୍ଟିମ୍ ଦେବା ଦ୍ୱାରା କ'ଣ ହେବ ନା, ଆମେ ଅଁଳାରୁ ତା'ର ମଞ୍ଜିକୁ କାଢ଼ି ପାରିବା। ନହେଲେ ତ ଅଁଳା ଏମିତିରେ ବହୁତ ଶକ୍ତ ଥାଏ, ତ ତାକୁ କାଢ଼ି ପାରିବାନି। ତ ଦେଖନ୍ତୁ, ମୋର ଏଠି ଅଁଳାରେ ଭଲ ସେ ଷ୍ଟିମ୍ ଦେଇଦେଇଛି। ଟିକେ ଟିକେ କ୍ରାକ୍ ପଳେଇ ଆସିଛି ଅଁଳାରେ, ଯାହାଫଳରେ କି ଆମେ ତାକୁ କାଢ଼ିପାରିବା। ମୁଁ ତାକୁ ଗୋଟିଏ ବର୍ତ୍ତନରେ କାଢ଼ିକି ଏମିତି ଥଣ୍ଡା କରି ନେଉଛି। ଥଣ୍ଡା ହେଲା ପରେ ଅଁଳାକୁ ଏମିତି ମୁଁ ଦେଖନ୍ତୁ ମଞ୍ଜିରୁ ଅଲଗା କରି ନେଉଛି। ଯେ ପର୍ଯ୍ୟନ୍ତ ସେ ଏମିତି କ୍ରାକ୍ ନ ଆସିଥିବ, ସେ ପର୍ଯ୍ୟନ୍ତ ଆପଣ ତାକୁ କାଢ଼ିବେନି, କାରଣ ନହେଲେ ମଞ୍ଜି ବାହାରିବନି। ଦେଖନ୍ତୁ, ସବୁ ମଞ୍ଜି ମୁଁ କାଢ଼ିଦେଲି ଆଉ ତାକୁ କେମିତି ଛୋଟ ଛୋଟ ପିସ୍ କରିଦେଇଛି। ସେଥିରେ ଆମେ ଅଧିକା ଆଉ କିଛି ମିଶାଇବାର ନାହିଁ, ଖାଲି ଚିନି ଆଉ ଲୁଣ ହିଁ ମୁଁ ଦେଇଥିଲି। ତ ଚିନିର ମାତ୍ରା ମୋର ଏଠି ଟିକେ କମ୍ ପରିମାଣର ଅଛି। ଯଦି ଆପଣଙ୍କୁ ଅଁଳାର କଷାପଣ ଟିକେ ଭଲ ନ ଲାଗେ, ତ ଆପଣ ଆପଣଙ୍କ ହିସାବରେ ଚିନିର ମାତ୍ରା ଅଧିକା ରଖିପାରିବେ। କିନ୍ତୁ ମୋର ଲୁଣର ମାତ୍ରା ଅଧିକା ଥିଲା। ମୁଁ ଚିନି ଜମା ଏଠୁ 2ରୁ 2.5 ଚାମଚ ଭିତରେ ଚିନି ଦେଇଛି, ବେଶୀ ଚିନି ଦେଇନି। ଲୁଣର ଚାମଚ ମୋର ଏମିତି ଥିଲା, ଟି ସ୍ପୁନ୍ ଥିଲା ଏଇଟା ମୋର, ତ ସେଇଥିରେ ମୋର 4 ଚାମଚ ଲୁଣ ମୁଁ ଦେଇଛି, ଯେଉଁଟାକି ପୁରା ପରଫେକ୍ଟ ହିଁ ଲୁଣ ଥିଲା ମୋର। ଏମିତି ଲୁଣ ଦେଇ ସାରିଲା ପରେ ତାକୁ ଆମେ ଭଲସେ ହାତରେ ହଉ କିମ୍ବା ଚାମଚରେ ହଉ ଭଲସେ ଗୋଳେଇ ନେବା। ଆଉ ଗୋଳେଇକି ତାକୁ ପୁରା ଟାଣ ଖରାରେ ଏମିତି 2 ଦିନ ତକ ଛାଡ଼ିଦେବା ଶୁଖିବା ପାଇଁ ଟିକେ, ଯାହାକି ତା'ର ପାଣି ଅଂଶଟା ଶୁଖିଯିବ। ନହେଲେ ତ ପାଣି ଅଂଶ ରହିଲେ ସେଥିରେ ଫିମ୍ପି ଲାଗିଯିବାର ଚାନ୍ସେସ୍ ଥାଏ। ତ ଦେଖନ୍ତୁ, ମୋର ପାଣି ଏଠି ଭଲସେ ଶୁଖିଯାଇଛି ଆଉ ଅଁଳାର ଏମିତି ଗୋଟେ ଲୁକ୍ ପଳେଇ ଆସିଛି, ଟିକେ ଲାଲ ଲାଲ ଦେଖାହେଉଛି। ସେ ଶୁଖିଯାଇଛି ପୁରା ପାଣି। କାଳେ ଅଧିକା ପାଣି ତା ଭିତରେ କିଛି ପାଣି ରହିଯାଇଥିବ ବୋଲି ସେଇ ଭାବିକି ମୁଁ ଟିକେ ଗରମ କଢ଼େଇ ଗୋଟେ ଗରମ କରିଛି। ସେ କଢ଼େଇରେ ମୁଁ କ'ଣ କରିଛି ନା, ଅଁଳାକୁ ଟିକେ ଦେଇଦେଇଛି, ତାକି ଏକ୍ସଟ୍ରା ପାଣି ଯଦି ଥିବ ତାହେଲେ ସେ ସୋକ୍ ହେଇଯିବ। ଆଉ ସେଥିରେ ମୋତେ ଅଧିକା ମସଲା ଦରକାର ନଥିଲା, ତ ଜଲଜିରା ମୁଁ 2ଟା ସେଥିରେ ଆଡ଼୍ କରିଦେଇଥିଲି, ତା'ର ଟେଷ୍ଟ ଭଲ ଆସିବ ବୋଲି। ତ 2 ପ୍ୟାକେଟ୍ ଜଲଜିରା ବସ୍ ଏମିତି ଗୋଳେଇ ଦେଇକି ତାକୁ ମୁଁ ଖରାରେ ପୁଣି 2 ଦିନ ଏମିତି ଶୁଖେଇଦେଲି। ଶୁଖେଇ ଦେଇକି ତାକୁ ମୋ ପାଖରେ ଗ୍ଲାସ୍ର କଣ୍ଟେନର୍ ଥିଲା, ତ ସେଇ ଗ୍ଲାସ୍ର କଣ୍ଟେନର୍ ଭିତରେ ମୁଁ ତାକୁ ଭର୍ତ୍ତି କରିଦେଇଛି। ଆଉ ଏମିତି ଟିକେ ଟିକେ ଖରାକୁ ବି ଦେଉଛି, ତାକି ଯାହା ବି ତା'ର ଏକ୍ସଟ୍ରା ପାଣି ଥିବ ସେ ସୋକ୍ ହେଇଯିବ। ତ ଯଦି ଆପଣଙ୍କ ରେସିପିଟି ଭଲ ଲାଗିଲା, ତ like, share, comment and subscribe କରିବେ ଯଦି ମୋ ନୂଆ ଚ୍ୟାନେଲକୁ ନୂଆ ଆସିଥିବେ। ଆଉ କମେଣ୍ଟରେ ନିହାତି କହିବେ କେମିତି ଲାଗିଲା।